ତ ଯେମିତି ହାତୀ ପାଡ଼ିବ ପାଡ଼ିବ ଫୁସ୍ ହୁଏ, ତ ସେଇଭଳିଆ ବାତ୍ୟା ଯେମିତି ନ୍ୟୁଜ୍ ବାଲା ଯେମିତି ଡରେଇଲେ, ମାନେ ଗୋଟେ ନ୍ୟୁଜ୍ର 150 କିଲୋମିଟର, ଗୋଟେ ନ୍ୟୁଜ୍ର 200 କିଲୋମିଟର, 120 କିଲୋମିଟର, 70 ଫୁଟ୍ର ଜୁଆର ଆସିବ, 2 ମିଟର ଜୁଆର ଆସିବ, ଉଡ଼େଇଦେବ, ଭାସିଯିବ, ତ ଯେମିତି ହଉଥିଲେ ମାନେ ଯେମିତି ଡରା ଯାଉଥିଲା, ତ ସେମିତି କିଛି ଯାହା ଭଗବାନଙ୍କ ଦୟାରୁ ହେଲା ନାହିଁ, କିନ୍ତୁ ନ୍ୟୁଜ୍ ବାଲା ଯେମିତି ଡରେଇଥିଲେ ମୁଣ୍ଡ ଖରାପ ହେଇଥିଲା କି ନାହିଁ, ତ କିନ୍ତୁ ଲୋକ ବହୁତ ଚାଲାକ ଅଛନ୍ତି, କିନ୍ତୁ ସେସବୁ ଜିନିଷ ଛାଡ଼ନ୍ତୁ। ମୁଁ ଆଜି ଆପଣଙ୍କୁ 5ଟା ଏମିତି ତାଜା ଖବର କହିବି ଯେଉଁଟାକି ମୁଁ ନୂଆ ସିରିଜ୍ ଷ୍ଟାର୍ଟ କରୁଛି ଆପଣଙ୍କୁ କିଛି ନା କିଛି ସନ୍ଧ୍ୟାବେଳେ ଟେକ୍ ନ୍ୟୁଜ୍ ଦେବା ପାଇଁ, କାରଣ ମୁଁ ଅଲଗା କିଛି ଟପିକ୍ ଉପରେ ଭିଡ଼ିଓ ବନେଇବା ପାଇଁ ରେଡ଼ି ହୁଏ ନାହିଁ। ତ ଯଦି ଆପଣ ୟୁଟ୍ୟୁବ୍ରେ ଭିଡ଼ିଓ ଦେଖନ୍ତି କିମ୍ବା ଆପଣଙ୍କ ମୋବାଇଲ୍ରେ ହ୍ୱାଟ୍ସଅପ୍ ଅଛି, ଆଉ ଯଦି ଆପଣ BSNL ସିମ୍ ୟୁଜ୍ କରନ୍ତି ତାହେଲେ ବହୁତ ବଢ଼ିଆ ବଢ଼ିଆ ଖବର ଆସିଛି, ଯେଉଁ ଖବର ଦେଖିକି ଆପଣଙ୍କୁ ନିହାତି ଖୁସି ଲାଗିବ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ BSNL ଖବର ଉପରେ ଷ୍ଟାର୍ଟ କରିବା। ତ BSNL ଲୋଗୋ ଚେଞ୍ଜ ହୋଇଯାଇଛି, ତ BSNL ଯେମିତି ଥିଲା BSNL ଏବେ BSNL 2 ହୋଇଯାଇଛି, ଆହୁରି ବହୁତ ବହୁତ ଜିନିଷ ମଧ୍ୟ ସେ ଲଞ୍ଚ କରିବାକୁ ଯାଉଛି, ଯେମିତିକି ଫ୍ରି ୱାଇଫାଇ, ସ୍ପାମ୍ ଫିଲ୍ଟର, ଆଉ ଯେମିତିକି ସାଟେଲାଇଟ୍ କନେକ୍ଟିଭିଟି, ମାନେ ନେଟୱର୍କ ଯଦି ବି ପଳାଏ ସାଟେଲାଇଟ୍ କନେକ୍ଟିଭିଟି ସହିତ ମଧ୍ୟ ନେଟୱର୍କ ଷ୍ଟେବିଲିଟି ଆସିବ, ବହୁତ କିଛି ଜିନିଷ ଆସିଛି। କିନ୍ତୁ ଏବେ ସୁଦ୍ଧା ବି ମୋର BSNL ଉପରେ ଭରସା ନାହିଁ, ଯେଭଳିଆ ଜିଓ ଏୟାରଟେଲ୍ ଷ୍ଟେବୁଲ୍ ନେଟୱର୍କ ଦେଉଛନ୍ତି BSNL ଏବେ ସୁଦ୍ଧା ଟାୱାର ଦେଉନାହିଁ। ତ ଆଗକୁ ବହୁତ ଭଲ ଜିନିଷ BSNL ଆଣିପାରେ ଆଶା କରିବା। BSNL ଯେମିତିକି ସବୁଆଡ଼େ Jio 5G ଅଛି, ତ BSNL ମଧ୍ୟ ତା'ର 4G କମ୍ ସେ କମ୍ ସବୁଆଡ଼େ ପହଞ୍ଚିଯାଉ। ନମ୍ବର 2, ଯଦି ଆପଣ ୟୁଟ୍ୟୁବ୍ରେ ଭିଡ଼ିଓ ପୋଷ୍ଟ କରୁଛନ୍ତି ତାହେଲେ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ୟୁଟ୍ୟୁବ୍ ଯେଉଁ ଅଛି ଫ୍ଲିପକାର୍ଟ ଆଉ ମିନ୍ତ୍ରା ସହିତ ଯେଉଁ ଟାଇପ୍ କରିକି ଯଦି ଆପଣ ୟୁଟ୍ୟୁବ୍ରେ ଭିଡ଼ିଓ କରନ୍ତି ତାହେଲେ ଆପଣ ଫ୍ଲିପକାର୍ଟ ଆଉ ମିନ୍ତ୍ରା ସହିତ ବହୁତ କ୍ରିଏଟର୍ମାନଙ୍କୁ ମେସେଜ୍ ଆସୁଛି, ମେଲ୍ ଆସୁଛି, ତ ସେମାନେ ପ୍ରଡ଼କ୍ଟକୁ ପ୍ରମୋଟ୍ କରି ସେଥିରେ ମଧ୍ୟ ପଇସା କମେଇ ପାରିବେ। ତ ନମ୍ବର 3 ହେଉଛି ଗୁଗୁଲ। ଯଦି ଆପଣ ଜଣେ ଆଇଫୋନ୍ ଧରୁଛନ୍ତି ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଦୁଃଖ ଖବର, କାରଣ ଏବେ ସମସ୍ତେ ପ୍ରାୟ କୁହନ୍ତି ଆଇଫୋନ୍ର ପ୍ରୋସେସର୍ ସବୁଠୁ ଫାଷ୍ଟ, କିନ୍ତୁ ସମସ୍ତେ ଜାଣିଛନ୍ତି ଆଣ୍ଡ୍ରଏଡ଼୍ ସବୁଠୁ ବେଷ୍ଟ ହୋଇଥାଏ, କାମ ପାଇଁ ଆଣ୍ଡ୍ରଏଡ଼୍ ହିଁ ୟୁଜ୍ ହୋଇଥାଏ, କିନ୍ତୁ ଆଇଫୋନ୍ର ଯେଉଁ ପ୍ରୋସେସର୍ କହିବାକୁ ଗଲେ ଟିକିଏ ଫାଷ୍ଟ ହୋଇଥାଏ। ଗୁଗୁଲ ଏମିତି ପ୍ରୋସେସର୍ ନେଇକି ଆସୁଛି ଯେଉଁଟାକି ସବୁଠୁ ଫାଷ୍ଟ ହେବ, ଆଇଫୋନ୍2 ମଧ୍ୟ ଫାଷ୍ଟ ହେବ, ଯେଉଁଟାକି ଗୁଗୁଲ ନିଜେ କନଫର୍ମ କରିଛି, ତ ଦେଖାଯାଉ କେତେ ଜଲ୍ଦି ଆସୁଛି। ତ ତା'ପରେ ହେଉଛି ସାମସଙ୍ଗ। ସାମସଙ୍ଗ ଜାଣିଥିବେ ସବୁବେଳେ କିଛି ନା କିଛି ନୂଆ ନୂଆ ଜିନିଷ ନେଇକି ଆସିଥାଏ ସବୁବେଳେ, ଆଇଫୋନ୍ର ଯେତିକି ଡିସପ୍ଲେ ମଧ୍ୟ ସାମସଙ୍ଗ ୟୁଜ୍ ମାନେ ସାମସଙ୍ଗ ପାଖରୁ ନେଇକି ଆସିଥାଏ, କ୍ୟାମେରା ମଧ୍ୟ ସାମସଙ୍ଗ ପାଖରୁ ନେଇକି ପଳେଇ ଆସିଥାଏ, ତେଣୁ ସାମସଙ୍ଗ ତା'ର ବହୁତ ଜଲ୍ଦି ଟ୍ରାଇଫୋଲ୍ଡ ମାନେ 3ଟା ଫୋଲ୍ଡ, ଯେମିତି କିଛି ଦିନ ତଳେ ହୱାଇ ଯାହା ବି କୁହନ୍ତୁ ତା'ର ଯେଉଁ ଟ୍ରାଇଫୋଲ୍ଡ ମୋବାଇଲ ବାହାର କଲା, ତ ସେଭଳିଆ ସାମସଙ୍ଗ ମଧ୍ୟ ତା'ର ଟ୍ରାଇଫୋଲ୍ଡ ଫୋଲ୍ଡ ନେଇକି ଆସୁଛି। ଆଉ ଯଦି ଆପଣ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି ତାହେଲେ ଆପଣ ହ୍ୱାଟ୍ସଅପ୍ ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ଖୁସି ଖବର। ହ୍ୱାଟ୍ସଅପ୍ ଏମିତି ଅପଡ଼େଟ୍ ନେଇକି ଆସୁଛି, ଆପଣ ହ୍ୱାଟ୍ସଅପ୍ରେ ଯେତେବେଳେ କୌଣସି କାହାକୁ ବି ମେସେଜ୍ କରିଦେଉଛନ୍ତି ତ ବହୁତ ଜଣ ଥାଆନ୍ତି ରିଆକ୍ସନ୍ ପଠେଇ ଦିଅନ୍ତି, ଗୋଟେ 2ଟା ରିଆକ୍ସନ୍, ତ 4-5ଟା ରିଆକ୍ସନ୍ର ଫେସିଲିଟି ଥିଲା, କିନ୍ତୁ ଏବେ ଆପଣ ରିଆକ୍ସନ୍ ସବୁ ପ୍ରକାର ରିଆକ୍ସନ୍ ଦେଇପାରିବେ। ତ ହ୍ୱାଟ୍ସଆପ୍ଟା ବହୁତ ଜଲ୍ଦି ନେଇକି ଆସ ହ୍ୱାଟ୍ସଅପ୍ ଆହୁରି ଗୋଟେ ଅପ୍ସନ୍ ନେଇକି ଆସୁଛି, ଯେମିତି ସ୍ନାପଚାଟ୍। ତୁମ ଲାଇଫ୍ରେ କେବେ ସ୍ନାପଚାଟ୍ ମୁଁ ୟୁଜ୍ କରେ ନାହିଁ, କାରଣ ସ୍ନାପଚାଟ୍ ସିଓ ଯେବେ କହିଲେ ଇଣ୍ଡିଆ ବହୁତ ଗରିବ ଦେଶ, ତ ମୁଁ କେବେ ସ୍ନାପଚାଟ୍ ୟୁଜ୍ କରେ ନାହିଁ। ତ ସ୍ନାପଚାଟ୍ରେ ଯେମିତି ଦେଖନ୍ତି ଫିଲ୍ଟର ଆସିଥାଏ, ତ ହ୍ୱାଟ୍ସଅପ୍ରେ ମଧ୍ୟ ସେଇଭଳିଆ ଫିଲ୍ଟର ଆସିବ, ଯେମିତିକି ଭିଡ଼ିଓ ରେକର୍ଡିଂ କଲାବେଳେ ଡାଇରେକ୍ଟ ବହୁତ ପ୍ରକାର ଫିଲ୍ଟର ଅପ୍ସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯେଉଁଟାକି ହ୍ୱାଟ୍ସଅପ୍ରେ ବହୁତ ଜଲ୍ଦି ସେଫ୍ ଫିଚର୍ ମଧ୍ୟ ଆସିବ। ଏଇଥିଲା କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଆଉ ଏଇଭଳିଆ ଅପଡ଼େଟ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ମୁଁ କିଛି ନା କିଛି ଡେଲି ଆପଣଙ୍କୁ ଅପଡ଼େଟ୍ ଦେବା ପାଇଁ ଚେଷ୍ଟା କରିବି। ତ ତଳେ ନିହାତି ଆପଣଙ୍କ ଜିଲ୍ଲା ନାଁ କମେଣ୍ଟ କରିବେ।